नमस्कार अर्गस अपडेट सहित अपूर्व प्रथमे हेडलाइंस। दुईदिनिया ओडिशा गस्तरे राज्य बीजेपी प्रभारी डी पुरंदेश्वरी दलीय नेताङ्कु देबे गुरुमंत्र पिपिली उपनिर्वाचन पई प्रस्तुत हेबे रोडमैप। ऐतिह्य कीर्तिराजर सुरक्षा पई आरंभ हेला पदयात्रा सौंदर्यकरण करिबाळरे ऐतिह्यकु ध्वंस करुछंती सरकार लिंगराज मंदिररु केदार गौरी मंदिर जाए पदयात्रा कला समर्थ परिवार। महास्नान हेला श्रीमंदिर धुकुड़ी द्वार पार्श्वर्ती स्थान में पड़ा रक्त अवकाश नीति पर महास्नान नीति दीर्घ एक घंटा धरी बंद है श्रीमंदिर दर्शन। बौद्ध पुराणा कटक थाना करड़ा कोठारे मर्मंतुद सड़क दुर्घटना रास्तार छिड़ा होता ट्रलर को धक्का दिला कार घटनास्थल में जड़े मृत अन्य तीन गुरुतर बौद्ध मुख्य चिकित्सालय भर्ती। एवं भी जलुच्छे शिमिलीपाल नियंत्रण करने युद्धकालन भितर चली निभा कम वन विभाग और ड्राफ्ट टीम अग्निशम विभाग मिलित उद्यम जारी। दुई दिन धरी जलुच्छे आंबपाड़ जंगल जंगल निया गां मुहां हो जलीगला पचास बखरा घर क्षयक्षतिर होनी आकलन विपदे बहु मूल्यवान गछ सह जीवजंतु जीवन। बड़बजार थाना लक्ष्मी नृसिंह साहि बोमामाड़ घटनार पर्दाफाश जेल रु नक्शा मुंबईरु सुपारी किलर आनी कर हत्या योजना जड़े युवती तीन जन गिरफ्त कला पुलिस। प्रसाद सेवन कर पचास रु अधिक असुस्थ बालेश्वर बस्ता ब्लक गिलाजुड़ी ग्राम आसला अभावन दृश्य गुरुतरों मध्य अच्छा अनेक शिशु समस्त आक्रांत बस्ता और पाउस पुलिस स्वास्थ्य केन्द्र में भर्ती। एवं बड़ देउल पई आरंभ हो विशाल अर्थ संघ अभियान गजपति महाराज को चिठी लिखि अभियान नेतृत्व नेवाकु कहिले केन्द्रमंत्री धर्मेन्द्र प्रधान सहयोग हाथ बढ़ाइबे केन्द्र सरकार। देखवा संपूर्ण खबर। भुवनेश्वर पहुंचले राज्य बीजेपी प्रभारी डी पुरंदेश्वरी दुईदिनिया ओडिशा गस्तर आसी पुरंदेश्वरी विजु पट्टनायक विमानबंदर पहुंचा पर बीजेपी मुखपात्र गोलोक महापात्र वरिष्ठ नेत्री प्रभाती परिडा और अन्य नेतृवृंद स्वागत करिसेंते। से आज दलय कार्यालय दलर पदाधिकारी सहित बसवाकु बैठक में जोगदेवे आसंता काली कार्यकारिणी में दलय नेता गुरुमंत्र देवे। पुरंदेश्वरी दुईदिनिया कार्यकारिणी बीजेपी लगे गुरुत्व बहन करुचे आसंता पिपिली उपनिर्वाचन और पंचायत निर्वाचन लगी दल प्रस्तुत कर मास्टर प्लान क्यों क्यों प्रसंग को नहीं निर्वाचन को ओह्लैब दल से नहीं रोड मैप प्रस्तुत हो। आज समर्थ परिवार पक्षर ऐतिह पदयात्रा करा जाए छे। पदयात्रार मुख्य उद्देश्य रही ऐतिह और कीर्तिराज सुरक्षा एवं विकास करने सरकार सौंदर्यकरण करने आड़ भुवनेश्वर ऐतिह को ध्वंस करुछन्ते ऐतिह को ध्वंस होवार बंचाइबा पई ए पदयात्रा लिंगराज मंदिर ठारु केदार गौरी पर्यंत करा जाए छे। ए पदयात्रा रे जोग देथिले भुवनेश्वर सांसद अपराजिता षडंगी। समर्थ गोटे अन राजनैतिक संस्था किछि दिन तले रजिस्टर्ड होती जिते भी बुद्धिजीवी अच्छा जिते भी वरिष्ठ नागरिक अच्छा वृत्तिधारी अच्छा समस्त गोटे निर्णय थिला जे आमे हेरिटेज वॉक करिबु। आमे समस्ते 4.5 कोटी ओडिशावासी कहले अत्युक्ति हम ना आम समस्ते निजर ऐतिह निजर संस्कृति को लेकिन गर्वित। भुवनेश्वर होची मंदिर मालिनी शहर आमर परिचय होची एठिकार मंदिर एठिकार मठ आईपाई आज समर्थ तरफ रु ए अन राजनैतिक संस्था तरफ रु निष्पत्ति निया जे आमे हेरिटेज वॉक आरंभ करिबु गोटे छोट पैच रे आज आरंभ करा जाउची किंतु एटा सबु बेड़े होथिबो जन सचेतनता विकास पई करा जाउची। आमे समस्ते मिसिकी जमती आम मंदिर को आम मठर रक्षणाबेक्षण रे साहज्य करिबा सहयोग दबा एति पई एटा करा जाउची जन सचेतनता पई मु अत्यंत आनंदित। उत्तराकाठ निकटे धुकुड़ी द्वार पार्श्वर्ती स्थान में रक्त पड़ता दृष्टि को आसपार महास्नान है श्रीमंदिर सुदुशुआर सेवायत मैंने कले नीति अवकाश नीति पर महास्नान नीति यह प्राय एक घंटा धरी श्रीमंदिर बंद है दर्शन श्रीमंदिर रक्त पड़ार कारण अस्पष्ट रही।
पुरीरु फेरुथुबा बेले युवकंकर मृत्यु नीलगिरी थाना अधीन निम्बपाल छकरे घटिछे एभली अघटन। पांच जन सांग सह गतकाली रात्रिरे एक कार जोगे फेरुथुबा बेले हठात असुस्थ होइथिले युवक। तांको नीलगिरी मेडिकल आनिथिले हे डाक्टर तांको मृत घोषणा करिछन्ते। मृतक जनक हेउछन्ति मयूरभंज जिला बारीपदा टाउन अंचलर सुमित कुमार पात्र। खबर पाई मेडिकल रे अयोध्या पुलिस पहुंची शव जबत करिबा सह तदंत जारी रखिछे। तेबे युवकंक मृत्यु आकस्मिक ना हत्या ताहा जनापड़ी नथिबा बेले शव व्यवच्छेद रिपोर्ट आसिले मृत्युर कारण जनापड़िबो बोली पुलिस सूचना देछे। सिमिलिपाड़ नियांकु नेइ सारा राज्य में चर्चा होता बेले नियांकु आयत्त करिबा पई युद्धकालीन भित्रे प्रयास चलिछे। वन विभाग ओड्राम टीम और अग्निशम विभाग मिलित उद्यम रे सिमिलिपाड़ रे चलिछे निया लिभा। रातिर अंधार रे भी नियांकु नियंत्रण करिबा पई जारी रहिछ उद्यम। एकाधिक दमकल टीम घटनास्थल रे उपस्थित रही पानी मरा जाउछे। सैटेलाइट रिपोर्ट अनुसार आज सिमिलिपाड़ जोन रे थिबा चारिटी रेंज अंचलर आहुरी 95 विभिन्न स्थान रे निया लागिछे। सेबे राज्य सरकार को निर्देश क्रमे अग्निशम विभाग पांचटी टीम निया लिभाइबा गतकाली ठारु प्रयास जारी रखिछन्ति। तबे परिवेशविद बुद्धिजीवी माने कहिबा अनुसार जंगल विभाग सचेतनतार अभाव जोगु आज सिमिलिपाड़ रे निया लागिछे। अवहेला जिते बड़ हे पछे स्वास्थ्यमंत्री नव दास से गोटे उत्तर तदंत हो आक्शन नि बारंबार स्वास्थ्यमंत्री जिले में स्वास्थ्य सेवा को नहीं प्रश्न उठुचे। गत किछि दिनर कथा नुहे बारंबार अवहेलार चित्र सामना को आसुचे। तेब आसतु देखा झारसुगुड़ा किभली लोक मिलू स्वास्थ्य सेवा यदि सेमती कौन अभियोग आसे निश्चित भाव इंक्वारी विल टेक इट ओन कोर्स। स्वास्थ्यमंत्री सही पुरुणा डायलॉग तदंत हेब आईन ता बाटर जीव कथा नुहे केबे एक्शन नेबे स्वास्थ्यमंत्री नव दास। स्वास्थ्यमंत्री जिले में असुस्थ स्वास्थ्य सेवा देखु ए दुईट दृश्य को गोटे है बुर्ला भीमसार एवं अन्यटी है झारसुगुड़ा मुख्य डाक्तरखानार परिवार नियंत्रण ऑपरेशन बेले गुरुतर त्रुटि। झारसुगुड़ा लखनपुर स्वास्थ्य केन्द्र में ऑपरेशन करथिबा सरिता भोई खाद्य नली को भूल रे काटि देथिले डाक्तर सेबे बुर्ला रे डाक्टर ऑब्जर्वेशन रे रही। सेपटे नाचेन मुरा गाँव महिला अरुणा गुप्ता क्षेत्र में भी बड़ भूल ऑपरेशन रो सात दिन पर स्टिच खोलिबा बेले पेटर किछि अंश बाहर को बाहरी आसीथिला। ओडिशावासी आशा करुछन्ति बोधहुए सब घटना को देखुथिबे स्वास्थ्य मंत्री नव दास किंतु डाक्टर गुरुतर भूल जोगु दुई परिवार एबे चिंता रे। किंतु एठी भी डाक्टर निज भूल नमानी बुर्ला पठाई चुप बसिगले। मंत्री बयान भी जेमिति परोक्षरे अवहेला अभियोग को दबी जीवा को समय देउछि। ता कहला से लखनपुर नवार लगी ऑपरेशन के फुलुचे नियो बोली गिरी कहला बोले गलु नेलु सेनके सेनु डाक्टर प्रॉब्लम हे जी कहला जे आमे देखलु आ डरी गलु सेनु झारसुगुड़ा पठे देला झारसुगुड़ा नु बुर्ला पठे देला बुर्ला नु सेन कहले कि डाक्टर माने नै बड़े प्रॉब्लम हे जी कहले आ कर राति ऑपरेशन कर छ सेनु ऑपरेशन करछन जे असुविधा केतनी अछि बोलिकरि कहुछन बोले जदि सरकार तरफ आमे किछि सहयोग ना पाए मु गरीब लोग आमे केन मान मु जे ज्ञान से छुआ पिला देखमु कि ताके सकिल मु के केंदा करमु जे कहु। मि फैमिली प्लानिंग ऑपरेशन हिथिली लखनपुर रे 23 तारीख मंगलवार दिन बस 7 दिन पर टीच खुलबो कहिथिले बोले 7 दिन पर टीच खुललु बोले एरा पूरा खुली गला बेले लखनपुर के फिर आसलु बेले लखनपुर ने रिफर कर दिले झारसुगुड़ा जॉब ही लिखी दिले तो झारसुगुड़ा के आसलु आईने फिर टीच करी छन डॉक्टर नहीं है थे कहले से फुल घोरा की काना जो बाहरी के लिए न रह जीत डॉक्टर भूल करिवे किंतु मानिबे सेपटे स्वास्थ्य विभाग और मंत्री चुप बसी जीवा को नहीं नवदास को ऊपर बर्षिछंती झारसुगुड़ावासी
କାଲି ଯାହା ଘଟିଥିଲା ତାହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏବଂ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ସରକାର ଏସବୁ ଅପରେସନ୍ କରୁଛନ୍ତି ତ ଭଲ ଡାକ୍ତର ନିଶ୍ଚିତ କରିବା କଥା ଏବଂ ଆଗକୁ ଦେଖିବେ ଏସବୁ ଏପରି ଭାବରେ ଘଟଣା ମାନେ ହେଇ ଚାଲିଛି। ଆଉ ସରକାର ଏବଂ ପ୍ରଶାସନ ଖାଲି କହୁଛନ୍ତି ଖାଲି ଆମେ ତଦନ୍ତ କରିବୁ, ତଦନ୍ତ କଲା ପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେତେ ତଦନ୍ତ କରାଯାଇଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆଜି ପର୍ଯ୍ୟନ୍ତ କୌଣସି ଆପଣ ଦେଖିନଥିବେ। ଦୁର୍ଭାଗ୍ୟର କଥା, ଝାରସୁଗୁଡ଼ାରେ ସ୍ୱୟଂ ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ଯେଉଁ ଲକ୍ଷ୍ମଣପୁରର CHR ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଲା ଏବଂ ସେଥିରେ ଯେଉଁ ନେଗ୍ଲିଜେନ୍ସ ହୋଇକି ଯେଉଁ ମାଆ ଜଣକ ଏବେ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି, ସେଇଟା ନିହାତି ଦୁର୍ଭାଗ୍ୟର କଥା, ଘରେ ହୋଇନି। ଝାରସୁଗୁଡ଼ାରେ ଅନେକ ଥର ଏମିତି ମେଡ଼ିକାଲ ନେଗ୍ଲିଜେନ୍ସ ବାରମ୍ବାର ହେଉଛି ଏବଂ ଏଇଟା ଦୁର୍ଘଟଣା କୁହାଯିବ ନାହିଁ, ଏଇଟା ଇଣ୍ଟରନ୍ୟାସନାଲ ମେଡ଼ିକାଲ ନେଗ୍ଲିଜେନ୍ସ କୁହାଯିବ। ଇଣ୍ଟରନ୍ୟାସନାଲି ଏଠି ଏମିତି ଚାଲିଛି ଏବଂ ତାକୁ ଲିପାପୁତା କରିକି ତାକୁ ଦବାଇ ଦେବା ପାଇଁ ସବୁବେଳେ ପ୍ରୟାସ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ଅବହେଳା, ଚରମ ଅବହେଳା ପ୍ରଦର୍ଶନ କରାଯାଇଛି ଏବଂ ଜଣେ ମହିଳାଙ୍କର ଖାଦ୍ୟ ନଳୀ କାଟି ଦିଆଯାଇଛି ଏବଂ ଆଉ ଜଣେ ମହିଳାଙ୍କର ଷ୍ଟିଚ୍ ପଡ଼ିନାହିଁ ଏବଂ ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ପରେ ବୁର୍ଲାକୁ ସ୍ଥାନାନ୍ତର ଆଣିଛି। ଏ ଘଟଣା ଝାରସୁଗୁଡ଼ା ପାଇଁ ନୂଆ ନୁହଁ, ଆଗରୁ ମଧ୍ୟ ଏଭଳିଆ ଘଟଣା ବିଭିନ୍ନ ହସ୍ପିଟାଲରେ ଏବଂ ବିଶେଷ କରି ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ହେଇଛି। ଗର୍ଭବତୀ ପ୍ରସୂତି ମହିଳାମାନଙ୍କର ମଧ୍ୟ ଠିକ୍ ଭାବରେ ସେଠି ଚିକିତ୍ସା ହେଉନାହିଁ, ଅନେକ ଲୋକଙ୍କ ଏଭଳିଆ ଘଟଣା ଘଟିଛି ଏବଂ ବାରମ୍ବାର ଅଭିଯୋଗ ଆସିଲେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କେବଳ ଗୋଟିଏ କଥା କୁହନ୍ତି ଯେ ଇନକ୍ୱାରୀ ଚାଲିଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଆଜି ପଚାରିବା ପାଇଁ ଚାହେଁ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ, ତାଙ୍କର ଜିଲ୍ଲାରେ ତାଙ୍କର ବିଧାନସଭାରେ ଯେଉଁଭଳିଆ ଘଟଣାମାନେ ଘଟୁଛି, ଇଏ କେତେଟି ତଦନ୍ତ ହେଲାଣି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଇଏ ଓଡ଼ିଶାବାସୀଙ୍କ ସାମ୍ନାରେ ଆସିବା କଥା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ସଙ୍ଗୀନ ସ୍ଥିତି କେବଳ ଏହି ଦୁଇ ଘଟଣା ନୁହେଁ, ଗତ କିଛି ମାସରେ ଅର୍ଗସ୍ରେ ପ୍ରସାରିତ କିଛି ଖବର ଉପରେ ନଜର ପକାନ୍ତୁ। ମୁଖ୍ୟ ଡାକ୍ତରଖାନାର ସାଇକେଲ ଷ୍ଟାଣ୍ଡରେ 3 ଘଣ୍ଟା କାଳ ଛଟପଟ ହେବା ଘଟଣାରେ ଚୁପ୍ ବସିଥିଲା ପ୍ରଶାସନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ୍ ପରେ ହୋଇଥିଲା ଆକ୍ସନ, ନିଲମ୍ବିତ ହୋଇଥିଲେ 6 କର୍ମଚାରୀ। ଗତ ସେପ୍ଟେମ୍ବର ମାସରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ 15 ଘଣ୍ଟା ଧରି ପଡ଼ି ରହିଥିଲା କୋଭିଡ୍ ଯୋଦ୍ଧାଙ୍କ ମୃତଦେହ। ସେ ପୁଣି ସେହି ହସ୍ପିଟାଲରେ 30 ବର୍ଷ ଧରି ଅସ୍ତ୍ରୋପଚାର ବିଭାଗରେ ଆଟେଣ୍ଡାଣ୍ଟ ଭାବେ କାମ କରୁଥିଲେ। ପରିବାର ଆଖିରୁ ଲୁହ ଗଡ଼ୁଥିଲେ ମଧ୍ୟ ଶବ ଉଠିପାରିନଥିଲା। ଗତବର୍ଷ ଅଗଷ୍ଟ ମାସର କଥା, ବ୍ରଜରାଜନଗରର ଜଣେ ଗୁରୁତର ରୋଗୀଙ୍କୁ ବୁର୍ଲା ନେବାକୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଆସିନଥିଲା ଆମ୍ବୁଲାନ୍ସ। ଶେଷରେ ଟିମ୍ ଅର୍ଗସ୍ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନର ହସ୍ତକ୍ଷେପ ପରେ 3 ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଥିଲା। ଏଭଳି ଗୋଟିଏ ପରେ ଗୋଟିଏ ଅବହେଳା ଝାରସୁଗୁଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଅସଲ ଚିତ୍ରକୁ ସାମ୍ନାକୁ ଆଣୁଛି। ସେ ଡାକ୍ତର ପଦବୀ ଖାଲି ହେଉ, ଚିକିତ୍ସାର ଅବହେଳା କି ଭିତ୍ତିଭୂମିର ଅଭାବ, ଏସବୁ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସେହି ଗୋଟିଏ କଥା କହି ଖସିଯିବାକୁ ନାପସନ୍ଦ କରିଛନ୍ତି ଜିଲ୍ଲାବାସୀ। ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ନେଇକି ଉଠିଛି ପ୍ରଶ୍ନ। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ବେଳେ ଭୁଲ ଅସ୍ତ୍ରୋପଚାର ଯୋଗୁଁ ଜଣେ ମହିଳା ଗୁରୁତର ହୋଇ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏ ନେଇକି ଆମେ ଝାରସୁଗୁଡ଼ା CDMOଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ଏ ଘଟଣା ଭାବରେ ତଦନ୍ତ କରାଯିବ ବୋଲି କହିଥିବା ବେଳେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍। ବୌଦ୍ଧରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରଲର ଭିତରେ ପଶିଲା କାର୍, ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ପୁରୁଣାକଟକ ଓ ପରେ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକ ଗୁରୁତରମାନେ ସୋନପୁର ଜିଲ୍ଲା ତରଭା ଅଞ୍ଚଳର ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ନିଜ ଗାଁକୁ ଫେରୁଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ପୁରୁଣାକଟକ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ କରଡ଼ାକୋଠା ନିକଟରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରଲରକୁ କାର୍ଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ମୃତକ ଓ ଗୁରୁତରଙ୍କୁ ଉଦ୍ଧାର କରିଛନ୍ତି। ପୁରୁଣାକଟକ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ଚତୁର୍ଥ ଲାଇନ୍ରେ ବୋମାମାଡ ଘଟଣାର ପର୍ଦ୍ଦାଫାସ କରିଛି ବଡ଼ବଜାର ପୋଲିସ। ଏ ମାମଲାରେ ଜଣେ ଯୁବତୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଲକ୍ଷ୍ମୀ ନୃସିଂହ ସାହି ବ୍ୟବସାୟୀ କାଳିଆ ପାତ୍ର ନିଜ ଘରଦାନରେ ଛିଡ଼ା ହୋଇଥିବା ବେଳେ ସାଇକେଲରେ ଆସି ଜଣେ ଦୁର୍ବୃତ୍ତ ବୋମାମାଡ କରିଥିଲେ। ତେବେ ସୌଭାଗ୍ୟବଶତଃ ବୋମାଟି ଫୁଟିନଥିଲା, କିନ୍ତୁ ପୋଲିସର ଖୋଳତାଡ଼ ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। କାଳିଆ ପାତ୍ରଙ୍କୁ ରାସ୍ତାରୁ ସଫା କରିବା ପାଇଁ ଜେଲ୍ରୁ ଯୋଜନା ହୋଇଥିବା ପୋଲିସ ଜଣାଇଛି।
କାଳିଆଙ୍କୁ ପୂର୍ବରୁ ମଧ୍ୟ ଜେଲ୍ରେ ରହି ହତ୍ୟା ଯୋଜନା କରିଥିଲା ପ୍ରଦୀପ ସାହୁ, ଆଉ ତା ସହିତ ହାତ ମିଳାଇଥିଲେ କାଳିଆଙ୍କ ଘର ପାଖରେ ଜଣେ ଯୁବତୀ ତଥା ପ୍ରଦୀପଙ୍କ ପ୍ରେମିକା। ତେବେ ଦାଦାବଟି ଆଦାୟକୁ ନେଇ ଏହି ବୋମାମାଡ଼ କରାଯାଇଛି। କାଳିଆ ଦାଦାବଟି ନ ଦେବାରୁ ସେପ୍ଟେମ୍ବର ମାସରେ ଆକ୍ରମଣ ହୋଇଥିଲା, ଆଉ ଏହାପରେ ଥାନାରେ ମାମଲା ହେବାରୁ ପ୍ରଦୀପର ନିଶାନାରେ ଥିଲା କାଳିଆ। ପରେ ପରେ ଯୁବତୀଙ୍କ ସହାୟତାରେ ବୋମାମାଡ଼ କରିଥିଲା ପ୍ରଦୀପ। ମାତ୍ର 100 ଟଙ୍କା ପାଇଁ ତଣ୍ଟି କାଟିଦେଇଥିବା ଖବର ଆପଣ ବହୁତ ଶୁଣିଥିବେ, କିନ୍ତୁ ଲକ୍ଷାଧିକ ଟଙ୍କା ପାଇ ମଧ୍ୟ ବିନା ଲୋଭରେ ଟଙ୍କା ଫେରାଇ ସଚ୍ଚୋଟ ତାର ପରିଚୟ ଦେଇଥିବା ଖବର ଆପଣ ବହୁତ କମ୍ ଶୁଣିଥିବେ। ଏଭଳି ଏକ ଭଲ କାମ କରି ସଚ୍ଚୋଟ ତାର ପ୍ରମାଣ ଦେଇଛନ୍ତି କଟକ ଜିଲ୍ଲା କିଶନନଗରର ଏକ ଜଣେ ବ୍ୟକ୍ତି, ଦେଖନ୍ତୁ ଏ ରିପୋର୍ଟ। ସରି ନାହିଁ ସହୃଦୟତା, ମରି ନାହିଁ ମାନବିକତା। ରାସ୍ତା କଡ଼ରେ ପଡ଼ିଥିଲା 888,000 ଟଙ୍କା। ଲୋଭ ନ କରି ଟଙ୍କା ଫେରାଇ ଦେଇ ଦେଲେ ମାନବିକତାର ପରିଚୟ। ହଜାରେ କି ଲକ୍ଷ ନୁହେଁ, 900,000 ଟଙ୍କା ଫେରାଇ ମାନବିକତାର ପରିଚୟ ଦେଇଛନ୍ତି କଟକ ଜିଲ୍ଲା କିଶନନଗରର ବିଳାସ ମଲ୍ଲିକ। କଟକ ପାରାଦ୍ୱୀପ ମୁଖ୍ୟ ରାସ୍ତାରେ ଦିନ 11 ସମୟରେ ରାସ୍ତା ପାର୍ଶ୍ୱରେ ଅଚେତ ଅବସ୍ଥାରେ ଜଣେ ବ୍ୟକ୍ତି ପଡ଼ି ରହିଥିଲେ। ସେହି ସମୟରେ ବିଳାସ ତାଙ୍କ ଉପରେ ପାଣି ଛିଞ୍ଚି ତାଙ୍କୁ ଉଠାଇଥିଲେ। ତାଙ୍କ ପାଖରେ ପଡ଼ିଥିବା ବ୍ୟାଗରେ ଲକ୍ଷାଧିକ ଟଙ୍କା ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କିଶନନଗର ପୋଲିସ ପହଞ୍ଚି ତଦନ୍ତ କରି ବ୍ୟକ୍ତିଙ୍କ ପରିଚୟ ପାଇଥିଲେ। ସେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳର ଗୋପୀନାଥ ସାହୁ ବୋଲି ଜାଣିବା ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିବା ପରେ ସମସ୍ତ ଟଙ୍କା ପୋଲିସ ଉପସ୍ଥିତିରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରଦିନ ମୁଁ କଟକରୁ ଘରକୁ ଯାଉଥିଲି, ଠିକ୍ ପାରାବିଲି ଛକ ବାଲିକୁଦାରେ ସେ ଗୋଟେ ଲୋକଟା ହଠାତ୍ ଗାଡ଼ି ତଳୁ ପଡ଼ିଗଲା। ପଡ଼ିଲା ମୁଁ ଦେଖି, ମୁଁ ତା ପାଖରେ ପହଞ୍ଚିଲା ବେଳକୁ ତା'ର ଡିକି ପଡ଼ିଯାଇଛି ତଳେ ଏବଂ ତା ଦେହରେ ଟଙ୍କା ବୁଳାଇ ପଡ଼ିଛି ଏବଂ ସିଏ ପୁରା ସେନ୍ସ ନାହିଁ। ତାକୁ ପାଣି ମାରି ଉଠାଇଲି, ତାପରେ ଟଙ୍କା ଗୁରା ରଖିଲି। ତାପରେ ସେହି ସମୟରେ ମୁଁ ଆଇଏସିଙ୍କୁ ଫୋନ୍ କଲି, ଆଇଏସି ମଧ୍ୟ ଲୋକ ପଠାଇଲେ ଏବଂ ତାପରେ ତା ମୋବାଇଲ ଗୋଟେ ଫୋନ୍ ଆସିଲା। ସେ ଫୋନ୍ରେ ଯେତେବେଳେ ମୁଁ କଣ୍ଟାକ୍ଟ କଲି, ତାଙ୍କ ଘର ଲୋକ ଧଇଲେ, ଘର ଲୋକ କହିଲା ପରେ ତାଙ୍କ ସ୍ତ୍ରୀଙ୍କୁ ଡକାଇଲି, ଆସିଲି ଦେଖିଲି ଟଙ୍କା 888,000 ଟଙ୍କା ମୁଁ ତା ସ୍ତ୍ରୀ ହ୍ୟାଣ୍ଡଓଭର କଲି। ଗୋପୀନାଥ ନିଜ ଜମି ବିକ୍ରି କରି ଟଙ୍କାକୁ ଏକ ବ୍ୟାଗରେ ଭର୍ତ୍ତି କରି ଯାଉଥିଲେ, ହଠାତ୍ ତାଙ୍କ ମୁଣ୍ଡ ବୁଲାଇବାରୁ ଗାଡ଼ିରୁ ତଳେ ପଡ଼ିଯାଇଥିଲେ। ଏହି ଘଟଣା ସାଧାରଣରେ ଚର୍ଚ୍ଚା ଧରିବା ସହ ବିଳାସ ମଲ୍ଲିକଙ୍କ ସଚ୍ଚୋଟ ପଣିଆ ପାଇଁ ଅଭିନନ୍ଦନ ବାର୍ତ୍ତାର ସୁଅ ଛୁଟୁଛି। ବହୁତ ଭଦ୍ରଲୋକ ଜଣେ, ଯିଏକି ଆଜିକା ଦୁନିଆରେ ଏମିତିଆ ଲୋକ ମିଳିବା ବହୁତ କଷ୍ଟ। ପଇସା ପ୍ରତି ଲୋଭ ନାହିଁ, ଅନ୍ୟର ପଇସାକୁ ସେ ଫେରାଇ ଦେଇଛନ୍ତି ପାଇଲା ପରେ। ତେଣୁ ଏ ବହୁତ ଗୋଟେ ଭଲ, ବହୁତ ସୁନ୍ଦର ଜିନିଷଟା, ଏଇଟା ବହୁତ ମାନବିକତାଟା, ବହୁତ ଭଲ ମାନବିକତା ତାଙ୍କର। ସଚ୍ଚୋଟତାର ଏଇ ଚିତ୍ର ଦେଖିବା ପରେ ସମସ୍ତେ ତାଙ୍କଠୁ କିଛି ନା କିଛି ଶିଖିବେ ବୋଲି ମନେ ହୁଏ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରଚାର ବନାମ ବାସ୍ତବତା, ସରୁଛି ଡେଡ୍ଲାଇନ୍ କିନ୍ତୁ ଦୂର ହେଉନି ସମସ୍ୟା। 2020 ସୁଦ୍ଧା ଘରେ ଘରେ ପହଞ୍ଚିବ ଶୁଦ୍ଧ ପାନୀୟ ଜଳ, ଏ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ମାତ୍ର ଏହା ପରେ ବି ଦୂର ହେଲାନି ଲୋକଙ୍କ ସମସ୍ୟା। ଏବେ ନୂଆ ଡେଡ୍ଲାଇନ୍ 2025। କେଉଁଠି ପାଇପ୍ ଦେଖାଇ ପାଣି ଦିଆଯାଇଛି ତ କେଉଁଠି ଜଳ ବଦଳରେ ଜହର ପିଉଛନ୍ତି ଲୋକେ, ଆଉ ଖରାଦିନ ଉତ୍କଟ ହୋଇଛି ଜଳ କଷ୍ଟ, ଦେଖନ୍ତୁ ରିପୋର୍ଟ। କେବେ ଦୂର ହେବ ଜଳ କଷ୍ଟ, ପାଣି ପାଇଁ ରାସ୍ତା ରୋକ, ଗରା ବାଲ୍ଟି ଧରି ଗ୍ରାମବାସୀଙ୍କ ଧାରଣା। 10 ଦିନ ହେଲା ନଳକୂପ ଅଚଳ। ଏ ହେଉଛି ଅନୁଗୁଳ ବଅଁରପାଳ ବ୍ଲକ ଅନ୍ତର୍ଗତ ମୈଧରପୁର ହାଟ ଛକର ଦୃଶ୍ୟ। ଦୀର୍ଘ 10 ଦିନ ହେଲା ଫଟାକାଞ୍ଜିଆ ଓ ହାଟ ଛକ ଗାଁରେ ଥିବା ଏକମାତ୍ର ନଳକୂପ ଅଚଳ ହୋଇପଡ଼ିଛି, ଫଳରେ ମୁନ୍ଦାଏ ପାଣି ପାଇଁ ଗ୍ରାମବାସୀ ହନ୍ତସନ୍ତ ହେଉଛନ୍ତି, ଆଉ ଖରାରେ ଦୁଇଗୁଣା ବଢ଼ିଯାଇଛି କଷ୍ଟ। ଅଚଳ ନଳକୂପକୁ ସଚଳ କରିବା ପାଇଁ ଗ୍ରାମବାସୀ ଧାରଣା ଦେଇଛନ୍ତି। ହଇରାଣ ହଉଛୁ, ପାଣି ପାଇଁ ଅସୁବିଧା ହଉଛି, ଏଠିକି ସବୁ ବୁଲୁଛୁ ପାଣି ଯୋଗ ଯୋଗ, ଆଉ
ଏଠିକି ତାକୁ କୁଅମାନେ ମନା କରୁଛି କିଏ ପାଣି ଦିନ ଦେଲେ କିଏ ଦେଉନି ଏଠି ଏଠି ପାଣି ଟିକେ ଯୋଗୁଁ ଖାଲି ହଇରାଣ ହେଉଛ। ଆଜି ଆମେ ବି ବାହାରିଥିଲୁ ଯିବା ପାଇଁ ବ୍ଲକ ବ୍ଲକ ନ ଯିବା ଯୋଗୁଁ ଏଠି ଗଲେ କହିଲେ ଆମେ ହେଇଠୁ ଗାଡ଼ି କଲାରେ ଏତିକି ଯାକେ ବାହାରିଲା ନହେଲେ ବାହାରି ନଥିଲା କିଛି କଥା। ପଞ୍ଚାୟତ ତାଲା ପକେଇଥିଲୁ ଚାବି ଆମକୁ ମାଗିକିନି ନେଇକିନି ସେ ନିଜେ ଖୋଲିଲେ। ଆମକୁ ବି ପୋଲିସ ମାନେ କହୁଛନ୍ତି ଆଉ ମା ପାଞ୍ଚ ଛଅ ଜଣ ଚାଲନ୍ତୁ ବିଟିଡ଼ିକି। ଆମେ କହିଲୁ କ'ଣ ଆମେ ଚୋରେଇଲୁ ଯେ ଯିବୁ ବିଟିଡ଼ିକି। ସମାନ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଧାନକେରା ପଞ୍ଚାୟତ। ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ପାଲଟିଛି ସାତ ସପନ। ଲୁଣା ନଦୀରେ ପାଇପ୍ ଯୋଗେ ସରକାର ଗାଁକୁ ପାଣି ଯୋଗାଇ ଦେଉଛନ୍ତି, ମାତ୍ର ଏହାକୁ କରାଯାଉନି ବିଶୋଧନ। ଫଳରେ ପାଣି ପିଇ ରୋଗ ମୁଖରେ ପଡ଼ୁଛନ୍ତି ଲୋକେ। ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଭଦ୍ରକ ଧାମନଗରର ଫତେପୁର ପଞ୍ଚାୟତରେ ବି ସମାନ ଅବସ୍ଥା। ପଞ୍ଚାୟତର 150 ଗଭୀର ନଳକୂପ ରହିଥିବା ବେଳେ 50 ନଳକୂପରୁ ବାହାରୁଛି କେମିକାଲ ମିଶା ପାଣି। ଜଳ ବଦଳରେ ବିଷ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ବିଷାକ୍ତ ଜଳ ପିଇ ଅନେକ ସମୟରେ ରୋଗରେ ପଡ଼ୁଛନ୍ତି ଗ୍ରାମବାସୀ। ଏବେ ବର୍ତ୍ତମାନ ଆମେ ଏଇ ଡିସେମ୍ବର 27-28 ବେଳେ ଆମେ ପୁରା ଟୋଟାଲ ପାଣି ପାନୀୟ ଜଳ ବିଲକୁଲ ଏତେ ଅଭାବ ହେଲା ଯାହାକି ନଈରେ ପାଣି ନଥିବା ସବୁ ଲୋକମାନେ ପାଣି ପାଇଲେ ନାହିଁ। ମୁଁ ଏହି ସମ୍ପର୍କରେ SDO BDO ଏବଂ SDOଙ୍କୁ ମଧ୍ୟ ଭେଟିଛି। ଭେଟିବା ପରେ ସେ ମନେ ଇଏ ଧାନକେରା ପଞ୍ଚାୟତକୁ ମୋତେ 2-4 ମୋତେ ପାଣି ଟ୍ୟାଙ୍କର ଯୋଗାଇ ଦେଇଛନ୍ତି, ଆଉ ପାଣି ଯୋଗାଇଲେ ନାହିଁ। ନାଇଁ ନାଇଁ ସେଇଟା ଆମର ଯେଉଁ ଆପଣ ଦେଖିଥିବେ ପ୍ରେସର ଫିଲ୍ଟର ଥ୍ରୋରେ ଆମେ ତାକୁ କ୍ଲିନ୍ କରିକି ଦିଆହେଉଛି, ବ୍ଲିଚିଂ ପାଉଡ଼ର ଆଡ଼୍ ହେଉଛି, ତେଣୁ ସେଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଲୋକମାନଙ୍କୁ ଭଲ ପାଣି ଯୋଗାଇ ଦିଆହେଉଛି। ନାଇଁ ନାଇଁ ଏବେ ଇଏ ଲୁଣା ନଦୀରେ ପାଣି ଟିକେ କମିଯାଇଥିଲା, ଏବେ ସମସ୍ତଙ୍କୁ ଠିକ୍ ଭାବରେ ପାଣି ଠିକ୍ସେ ବିସର୍ଜନ କରିକି ଯୋଗାଇ ଦିଆଯାଉଛି। ସରକାରରୁ ଏଇ ଆମ ନିର୍ବାଚନ ଅଛି ତ ଆମେ ଏଇ ପାଣିଟା ପିଉଛୁଁ। ଆମର ସପ୍ଲାଏ ପାଣିଟା ଆସି ନାହିଁ, 10 ହେଲାଣି ପାଇପ୍ ବିଛା ଗଲାଣି, ଆଉ ଆମେ କ'ଣ କରିବୁ? ଏଇ ଟିୱେଲ୍ ବ୍ୟବସ୍ଥାଟା ପାଇପ୍ ବ୍ୟବସ୍ଥାଟା ତୁରନ୍ତ ହେବା ଦରକାର। ସରକାରରୁ ଏଇ ଆମ ନିର୍ବାଚନ ଅଛି ତ ଆମେ ଏଇ ପାଣିଟା ପିଉଛୁଁ। ଆମର ସପ୍ଲାଏ ପାଣିଟା ଆସି ନାହିଁ, 10 ହେଲାଣି ପାଇପ୍ ବିଛା ଗଲାଣି, ଆଉ ଆମେ କ'ଣ କରିବୁ? ଏଇ ଟିୱେଲ୍ ବ୍ୟବସ୍ଥାଟା ପାଇପ୍ ବ୍ୟବସ୍ଥାଟା ତୁରନ୍ତ ହେବା ଦରକାର। ସଚେତନ କରାଇ ଦେଇଛୁ, ଯାହାକି ଆମର GP ଲେବୁଲ୍ର ସବୁ ଯେଉଁ SM ପିଲା ଅଛନ୍ତି, ମିସ୍ତ୍ରୀ ବି ଅଛନ୍ତି, ସେମାନେ ବି କହିଦେଇଛନ୍ତି। ସେମାନେ ଗାର ବି ମାରିଦେଉଛନ୍ତି, ଲାଲ ଗାର କ୍ରସ୍ ମାରିଦେଉଛନ୍ତି। ନା ସେଇଟା ତ ଆମର ଯେଉଁଟା ଅସୁବିଧା ହେଉଛି, ଲୋକ କମ୍ପ୍ଲେନ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆମର ରିପେୟାର ସାଙ୍ଗେ ସାଙ୍ଗେ ହେଇଯାଉଛି, ଲୋକଙ୍କୁ ମାନେ ଗୋଟେ ଦିନ ଭିତରେ ରିପେୟାର ହେଇଯାଉଛି ଆମର। ଓଡ଼ିଶାରେ ଏବେ ବି 25 ଅଧିକ ପରିବାର ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ। ସେହିପରି ରାଜ୍ୟରେ 47,306 ଗାଁରୁ 27,802 ଗାଁରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ସରକାର 2020 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାକୁ କରିଥିଲେ ଘୋଷଣା, କିନ୍ତୁ ମରିଚିକା ଭଳି ବଢ଼ି ଚାଲିଛି ଡେଡ୍ଲାଇନ୍। ଏବେ ପୁଣି ଥରେ ନୂଆ ଡେଡ୍ଲାଇନ୍ ଘୋଷଣା କରାଯାଇଛି, 2025 ସୁଦ୍ଧା ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିବ ବୋଲି ଘୋଷଣା ହୋଇଛି। ଏବେ ପ୍ରଶ୍ନ ଉଠୁଛି, ବାକି 27,000 ଗାଁକୁ ବିଶୁଦ୍ଧ ପାନୀୟ ଜଳ କେବେ? 2025 ଡେଡ୍ଲାଇନ୍ ନା ଆଉ ଥରେ ହେବ ନୂଆ ଡେଡ୍ଲାଇନ୍? ଅନୁଗୁଳରୁ ତପନ ଦାସ, ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗା ମାଧବ ପରିଡ଼ା ଓ ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମସ୍ତ ରହିଛି ବୁଲେଟିନ୍ କେଇଠ ରଖୁଛୁ, ନମସ୍କାର।